ଆସନ୍ତୁ ଆଜି ଆମେମାନେ ଗରୁଡ଼ାସନ ବିଷୟରେ ଆଲୋଚନା କରି ଦେଖିବା। ଏହି ଆସନର ଆକୃତି ଗରୁଡ଼ ପକ୍ଷୀ ପରି ହୋଇଥିବାରୁ ଏହାର ନାମକରଣ ଗରୁଡ଼ ଆସନ ରଖାଯାଇଛି। ଏହି ଆସନ ଦ୍ୱାରା ଗୋଡ଼ ଦ୍ୱୟ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଅଣ୍ଡକୋଷ ବୃଦ୍ଧି ହେଉଥିଲେ କ୍ରମଶଃ ତାହା କମିଯାଏ। ପଦଯାତ୍ରୀମାନଙ୍କ ପାଇଁ ଏହି ଆସନ ଅତ୍ୟନ୍ତ ଉପଯୋଗୀ। ଯେଉଁ ବ୍ୟକ୍ତିମାନଙ୍କ ଦେହରେ, ଗୋଡ଼ରେ, ଜଙ୍ଘରେ କିମ୍ବା ଗଣ୍ଠିମାନଙ୍କରେ ଗଣ୍ଠିବାତ ଅଛି, ସେମାନେ ଏହି ଆସନ ନିଶ୍ଚିନ୍ତ ରୂପେ ଅଭ୍ୟାସ କରିବା ଆବଶ୍ୟକ। ଗୁହ୍ୟଦ୍ୱାର ଓ ମୂତ୍ରେନ୍ଦ୍ରିୟ ଜନିତ ରୋଗ ମଧ୍ୟ ଏହି ଆସନ ଦ୍ୱାରା ଉପଶମ ହୋଇଥାଏ। ବିଧି: ପ୍ରଥମେ ଆସନରେ ସରଳ ରେଖାରେ ଛିଡ଼ା ହୋଇ ରୁହ। ତାପରେ ଗୋଟିଏ ଗୋଡ଼କୁ ଅନ୍ୟ ଗୋଡ଼ର ପଛପଟୁ ନେଇ ଗୋଡ଼ ଦିଓଟିକୁ ପରସ୍ପର ଛନ୍ଦି ରଖ, ଯେପରି ଗଛରେ ଲତା ଛନ୍ଦି ହୋଇ ରହିଥାଏ। ତାପରେ ହାତ ଛନ୍ଦି ନମସ୍କାର ଭଙ୍ଗୀରେ ରୁହ। ଇତି ଓମ୍।